ପିଲାମାନେ ୱେଲକମ୍ ବ୍ୟାକ୍ ଟୁ ଆୱାର ଚ୍ୟାନେଲ ଡିବି କେମିଷ୍ଟ୍ରି ମୁଁ ଡିବି ସାର୍ ସତ୍ୟମାନଙ୍କୁ ଭାଇ ଆଜି ଗୋଟେ ବଢ଼ିଆ ଭିଡ଼ିଓଟେ ନେଇକି ଆସିଛି ତ ବେସିକାଲି ଯେତେବେଳେ ପ୍ଲସ୍ ଟୁ ପରୀକ୍ଷା ସରିଯାଇଛି ପିଲାମାନେ ତୁମମାନଙ୍କ ରେଜଲ୍ଟ ଅଳ୍ପ ଦିନ ଭିତରେ ବାହାରିଯିବା ପାଇଁ ଯାଉଛି ଡିକ୍ଲାର ହେବା ପାଇଁ ଯାଉଛି ତ ଏକ୍ଜାକ୍ଟ ଡେଟ୍ ଆମକୁ ଜଣା ନାହିଁ ବଟ୍ ଯାହା ବି ହଉ ଅଗଷ୍ଟ ଫାର୍ଷ୍ଟ ସେକେଣ୍ଡ ୱିକ୍ ଭିତରେ ତ ନିଶ୍ଚିତ ଭାବରେ ରିଲିଜ୍ ହେଇଯିବ ତ ବହୁତ ସାରା ପିଲାମାନଙ୍କ ମନ ଭିତରେ ଏଇ ଗୋଟେ ଆଶା ଥାଏ କି ଯେତେବେଳେ ମୁଁ ମାନେ ହେଉଛି ପ୍ଲସ୍ ଟୁ ସରିଯିବ ପ୍ଲସ୍ ଥ୍ରୀ କରିବା ପାଇଁ ଯିବି ଓଡ଼ିଶାର ବେଷ୍ଟ ବେଷ୍ଟ କଲେଜରେ ଆପ୍ଲାଏ କରିବି ତ ଓଡ଼ିଶାର କେତେଟା ବେଷ୍ଟ ବେଷ୍ଟ କଲେଜକୁ ତୁମମାନଙ୍କ ପାଖରେ ଆଜି ମୁଁ ବାହାର କରିକି କହିବି ଲିଷ୍ଟ ଦେବି ତ ଦେଖ ପିଲାମାନେ ପ୍ରଥମ ବେଷ୍ଟ କଲେଜ ମୋ ମତରେ ବିଜେପି ଅଟୋନମସ୍ କଲେଜ ତାପରେ ରେଭେନ୍ସା ଆସିବ ତାପରେ ବେସିକ୍ ସାଇନ୍ସ ଭୁବନେଶ୍ୱରରେ ଅଛି ଓୟୁଏଟି ଅଣ୍ଡରରେ ଯେଉଁଟା ତାପରେ ପିଲାମାନେ ହେଉଛି ଆମର ରମାଦେବୀ କଲେଜ ଆସିବ ରମାଦେବୀ ସେଇଟା ଗାର୍ଲସ ଓମେନ୍ସ କଲେଜଟା କେବଳ ଓମେନ୍ସ ଝିଅ ପିଲାମାନଙ୍କ ପାଇଁ ତାପରେ ମହର୍ଷି କଲେଜ ମହର୍ଷି କଲେଜ ୱାନ୍ ଅଫ୍ ଦ ବେଷ୍ଟ କଲେଜ ତାକୁ ମହର୍ଷି ମହର୍ଷି କଲେଜ ବୋଲି କୁହନ୍ତି ବଟ୍ ଦ୍ୟାଟ୍ ଇଜ୍ ମହର୍ଷି କଲେଜ ଠିକ୍ ଅଛି ତାପରେ ସିଇଟି ସିଇଟି ହେଉଛି ଇଞ୍ଜିନିୟରିଂ କଲେଜ ବା ସେଥିରେ ପିଲାମାନେ ଓଜେଇ ଆଣ୍ଡ ଜେଇ ମେନ୍ ରେଙ୍କ ମାନେ ହିସାବରେ ବିଏସ୍ସିରେ ବି ସିଟ୍ ଆଡ଼ମିସନ ନେଇପାରିବେ କାହିଁକିନା ସେଥିରେ ବିଏସ୍ସି ଅଛି ବଟ୍ ମାର୍କ ସିଲେକ୍ସନ ହେବ ନାହିଁ ତା ପାଇଁ କାଉନ୍ସିଲିଂ ଅଲଗା ଓ ଜେଇ ତରଫରୁ ତୁମମାନଙ୍କୁ କାଉନ୍ସିଲିଂରେ ପାର୍ଟିସିପେଟ୍ କରିବା ପାଇଁ ପଡ଼ିବ ତା'ର ବିଏସ୍ସି ଆଡ଼ମିସନ ନେବା ପାଇଁ ଏନ୍ଆଇଟି ରାଉରକେଲାରେ ମଧ୍ୟ ବିଏସ୍ସି ଅଛି ଯଦି ତୁମେ ଜାଣିନ ଜାଣିନେଇଥାଉ ଏଇ ଦୁଇଟା କଲେଜ ବିଷୟରେ ପିଲା ବେଶୀ ଜାଣିନାହାନ୍ତି ଏନ୍ଆଇଟି ଆଉ ସିଇଟି ସିଇଟି ଭୁବନେଶ୍ୱର ଏନ୍ଆଇଟି ରାଉରକେଲା ଏଇ ଦୁଇଟା ଜାଗାରେ ଆମର ପ୍ଲସ୍ ଥ୍ରୀ ଅଛି ଆଉ ବହୁତ ତଗଡ଼ା ପ୍ଲସ୍ ଥ୍ରୀ କରିବ ବହୁତ ତଗଡ଼ା ରିସର୍ଚ୍ଚ ନଲେଜ୍ ନେଇକି ବାହାରିବ ଯଦି ଏଇ ଦୁଇଟା ଜାଗାରେ ତୁମେ କରୁଛ ଆଉ କୌଣସି କଲେଜରେ ତୁମକୁ ସେଇ ମାନେ ଯେତେ ବି ବଡ଼ କଲେଜ ହେଇଯାଉ ସେ ବିଜେପି ଫିଜେପି ଅନ୍ୟ କଲେଜ ଏଇ ତଗଡ଼ା ଏକ୍ସପିରିଏନ୍ସ ଯେଉଁ ରିସର୍ଚ୍ଚ ବାଲା ଏକ୍ସପିରିଏନ୍ସ ତୁମେ ଏଇ ସିଇଟି ଆଉ ଏନ୍ଆଇଟିରେ ହିଁ ପାଇବ ବଟ୍ ପାଇବା ବି ସେମିତିଆ ଡିଫିକଲ୍ଟ ଅଛି ନର୍ମାଲ୍ ମାର୍କ ସିଲେକ୍ସନ୍ ନୁହେଁ ଓଜେଇ ଆଉ ଜେଇ ମେନ୍ ରେଙ୍କ ତରଫରୁ ତୁମମାନଙ୍କର ସିଲେକ୍ସନ୍ ହେବ ତା'ର କାଉନ୍ସିଲିଂ ପ୍ରୋସେସ୍ ଅଲଗା ତା'ପରେ ଦେଖ ପିଲାମାନେ ଭଦ୍ରକ ଅଟୋନମସ୍ କଲେଜ ୱାନ୍ ଅଫ୍ ଦ ବେଷ୍ଟ କଲେଜ ଟ୍ରଷ୍ଟ ମି ରାଇଟ୍ ଏଫ୍ଏମ୍ କଲେଜ ବାଲେଶ୍ୱର ମାନେ ପୁରା ଚୋଖା ମୋଷ୍ଟ ବେଷ୍ଟ କଲେଜ ଏମ୍ପିସି କଲେଜ ବାରିପଦା ଯେଉଁ ପିଲାମାନେ ମୟୂରଭଞ୍ଜରେ ଥାଆନ୍ତି ସେମାନଙ୍କର ଗୋଟେ ବହୁତ ଇଚ୍ଛା ଥାଏ କି ଆମେ ଏମ୍ପିସି କଲେଜରେ ସିଟ୍ ପାଇବା ଠିକ୍ ଅଛି ନା ହଁ ଓଡ଼ିଶା ଭିତରେ ୱାନ୍ ଅଫ୍ ଦ ବେଷ୍ଟ କଲେଜ ଲିଷ୍ଟରେ ଆସିଯିବ ଏମ୍ପିସି କଲେଜ ଷ୍ଟୁଆର୍ଟ କଲେଜ କଟକ ଏଇଟା ଭାଇ ବହୁତ ବର୍ଷରୁ ବହୁତ ଫେମସ୍ ଷ୍ଟୁଆର୍ଟ କଲେଜ ଠିକ୍ ଅଛି କ୍ରାଇଷ୍ଟ କଲେଜ ବି ଅଛି ବଟ୍ କ୍ରାଇଷ୍ଟ କଲେଜକୁ ଯଦି ଆମେ କମ୍ପାରିଜନ୍ କରିବା ଷ୍ଟୁଆର୍ଟ କଲେଜ ବହୁତ ଉର୍ଦ୍ଧ୍ୱରେ ରହିବ ଆଉ ବହୁତ ଫେମସ୍ ବି ହେଲା କି ଆଉ ଡିଡି କଲେଜ ଧରଣୀଧର କଲେଜ କେଉଁଝର ଦ୍ୟାଟ୍ସ ଅଲସୋ ଭେରି ଇମ୍ପୋର୍ଟାଣ୍ଟ ନୁହେଁ ବହୁତ ମାନେ ଫେମସ୍ କଲେଜ ଠିକ୍ ଅଛି ଆଉ ଯଦି ଦେଖିବା ପିଲାମାନେ ତାଳଚେର ଅଟୋନମସ୍ କଲେଜ ମଧ୍ୟ ବହୁତ ନେମ୍ ଫେମ୍ ଖ୍ୟାତି କରିଛି ଠିକ୍ ଅଛି ନା ତ ସିଏ ବି ଅଛି ଯେଉଁ ପିଲାମାନେ ସେଇ ସାଇଡ଼୍ରେ ଅଛନ୍ତି ତାଳଚେର ଅନୁଗୁଳ ସାଇଡ଼୍ରେ ଅଛନ୍ତି ତ ସେଇ ପିଲାମାନଙ୍କ ପାଇଁ ତାଳଚେର ଅଟୋନମସ୍ କଲେଜ ବି ବହୁତ ଭଲ ଅପସନ୍ ରହିବ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଯେଉଁଗୁଡ଼ାକ ଉପରେ କଲେଜ ଗୁଡ଼ା କହିଲି ସେଇଗୁଡ଼ା ଟ୍ରାଏ କରିବା କଥା ତାପରେ ଯଦି ନ ହେଉଛି ତାଳଚେର ଅଟୋନମସ୍ କଲେଜକୁ ବି ତୁମେ ଦେଇପାରିବ ଯଦି ତାଳଚେର ଆଡ଼େ ତୁମ ଘର ଠିକ୍ ଅଛି ଆଉ ସେମିତିକା ମୋ କହିବା କଥା ହେଲା ଏଇଟା ପ୍ରିଫରେନ୍ସ ଅର୍ଡ଼ର ରହିଛି ପିଲାମାନେ ନିଶ୍ଚିତ ଭାବରେ ବିଜେପି ବେସିକ୍ ସାଇନ୍ସ ରମାଦେବୀ ଝିଅ ପିଲା ଯଦି ହେଇଥିବ ରମାଦେବୀ ପକେଇବ ପୁଅ ପିଲା ପକେଇବ ନାହିଁ ରମାଦେବୀ ମହର୍ଷି ଏଇ ଯେଉଁ କଲେଜ କେତେଟା ଅଛି ରେଭେନ୍ସା ଠିକ୍ ଅଛି ନା ଏଇ ଯେଉଁ କଲେଜ ଗୁଡ଼ାକ ଅଛି ଏଇଗୁଡ଼ା ତୁମେ ପ୍ରଥମେ ତୁମ ଲିଷ୍ଟରେ ଦେବ ପିଲାମାନେ ଠିକ୍ ଅଛି ଏଇଗୁଡ଼ା ହେଲା ଓଡ଼ିଶାର ସବୁଠାରୁ ବେଷ୍ଟ ବେଷ୍ଟ କଲେଜ ଆଉ ନର୍ମାଲ ଯେଉଁ ବିଏସ୍ସି ପାଇଁ ଫର୍ମ ବାହାରିବ ସେଥିରେ ସିଇଟି ଆଉ ଏନ୍ଆଇଟିର ଅପସନ୍ ନଥିବ ତ ସେଥିପାଇଁ ତୁମମାନଙ୍କୁ ଓଜେଇ କାଉନ୍ସିଲିଂ ତରଫରୁ ସେଇଟା କରିବା ପାଇଁ ପଡ଼ିବ ଓକେ ପିଲାମାନେ ଆଶା କରି ତୁମମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ ଯଦି ଭଲ ଲାଗିଛି ଭିଡ଼ିଓଟି ଲାଇକ୍ ସେୟାର କମେଣ୍ଟ କରିଦେବ ଏଣ୍ଡ ଚ୍ୟାନେଲ ସହିତ ଯୋଡ଼ି ହେଇଯାଉ ତୁମମାନଙ୍କ ପାଇଁ ପ୍ଲସ୍ ଥ୍ରୀ ଫାର୍ଷ୍ଟ ଇୟର କେମିଷ୍ଟ୍ରି କ୍ଲାସେସ୍ ଆସିଯିବ ପିଲାମାନେ ଠିକ୍ ଅଛି ତ ତୁମମାନଙ୍କ ପାଇଁ କୋର୍ସ ଲଞ୍ଚ ହେଇଯିବ ଅଲରେଡି କୋର୍ସ ବନା ଚାଲିଛି ମୁଁ ତୁମମାନଙ୍କ ପାଇଁ କୋର୍ସ ଲଞ୍ଚ କରିଦେବି ଆମ ୱେବସାଇଟ୍ରେ ଯାଇକି ତୁମେ କୋର୍ସକୁ ଜଏନ୍ କରିପାରିବ ଓକେ ପିଲାମାନେ ବାଏ ବାଏ ସି ୟୁ ଇନ୍ ଦ ନେକ୍ସଟ କ୍ଲାସ୍